ନମସ୍କାର, ମୁଁ ଚିନ୍ମୟ ସ୍ୱାଗତ କରୁଛି ଆପଣଙ୍କୁ ଚିନ୍ମୟ ଡେଲି ଆନାଲିସିସ୍କୁ। ଏବଂ ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ଏହାକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜିର ବିଷୟ ହେଉଛି ଇସ୍ରାଏଲ୍ ଏବଂ ପାଲେଷ୍ଟାଇନ୍ ମଧ୍ୟରେ ହୋଇଥିବା ରକେଟ୍ ମାଡ଼ ବିଷୟରେ। ଆସନ୍ତୁ ଜାଣିବା କ'ଣ ପାଇଁ ଏହି ରକେଟ୍ ମାଡ଼ ହୋଇଛି। ପ୍ରଥମ, ଏହାର ମୁଖ୍ୟ କାରଣ ହେଉଛି ଯେ ଇସ୍ରାଏଲ୍ ଏବଂ ପାଲେଷ୍ଟାଇନ୍ଙ୍କ ଅଭିଷ୍ପ ସ୍ଥଳ ହେଉଛି ଜେରୁସଲେମ୍, ଯେଉଁଠାରେ ଉଭୟ ମୁସଲମାନ ଏବଂ ଇହୁଦୀମାନେ ନିଜର ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ଏବଂ ରମଦାନ ମହିନା ଆସିଥିବାରୁ ସେଠାରେ ମୁସଲମାନମାନେ ରମଦାନ ପାଳନ କରୁଥିବା ସମୟରେ କିଛି ଉଗ୍ରବାଦୀମାନେ ଇସ୍ରାଏଲ୍ ସୈନିକ ଉପରକୁ ପଥର ମାଡ଼ କରିଥିଲେ, ଯାହାଫଳରେ ସେଠାରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଏବଂ ତାପରେ ପାଲେଷ୍ଟାଇନ୍ ହାମର କିଛି ଉଗ୍ରବାଦୀ ଇସ୍ରାଏଲ୍ ଉପରେ 100ରୁ 200 ରକେଟ୍ ମାଡ଼ କରିଥିଲେ, ଯାହାଫଳରେ ଇସ୍ରାଏଲ୍ର ପ୍ରାୟ 6 ଜଣ ମୃତ୍ୟୁବରଣ କରିଥିଲେ, ଯାହା ସେଇ 6 ଜଣଙ୍କ ମଧ୍ୟରୁ ଜଣେ ଭାରତୀୟ ନର୍ସ ମଧ୍ୟ ଥିଲେ। ଏବଂ ଇସ୍ରାଏଲ୍ ଏହାର ପ୍ରତି ଆକ୍ରମଣରେ କହିଥିଲା, ଏହାର ଜବାବ ଆପଣଙ୍କୁ ଜରୁର ମିଳିବ। ଏବଂ ଇସ୍ରାଏଲ୍ ଏହାର ଷ୍ଟ୍ରାଇକ୍ କରିଥିଲା ଏବଂ ରକେଟ୍ ମାଡ଼ କରିଥିଲା, ଯାହାଫଳରେ ପାଲେଷ୍ଟାଇନ୍ର 20 ଜଣ ଉଗ୍ରବାଦୀ ମରିବା ସହିତ 6 ଜଣ ନା 9 ଜଣ ଛୁଆ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏହାକୁ ନେଇ ଜାତିସଂଘରେ ମଧ୍ୟ କଥା ଉଠିଛି ଏବଂ ଏହା ହେଉଛି ଏଇ ରକେଟ୍ ମାଡ଼ର ମୁଖ୍ୟ କାରଣ।